ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ପାଇଁ ଦାବି ରଖି ଆସିଛନ୍ତି କୋରାପୁଟ ଜିଲ୍ଲାର ଅଧିକାରୀ। କ'ଣ ରହିଛି ଦାବି ତ ରାଜ୍ୟ ସରକାର କାହିଁକି ପୂରଣ କରୁନାହାନ୍ତି? ସିଧାସଳଖ ଆମେ ତାଙ୍କ ମୁହଁ ରଖିବା, ପ୍ରକୃତ କ'ଣ ରହିଛି ଦାବି କ'ଣ କହିବେ ଆଜ୍ଞା? ଦେଖନ୍ତୁ ଆଜି ଆପଣ ସିଧାସଳଖ କହିବା, କୋରାପୁଟ ପୋଷ୍ଟାଲ କାର୍ଯ୍ୟାଳୟ ସିଧାସଳଖ ଏଠି ଆପଣ ଦାବିରେ ବସିଛନ୍ତି। ଆପଣ ଯଦି କହିବା କେତେ ବର୍ଷ ଧରି ଆପଣ ଦାବି ରହୁଛି, ଦାବି ରହିକି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି, କ'ଣ ସବୁ ଦାବି ରହିଛି? ଆଉ କେନ୍ଦ୍ର ସରକାରର ଯେଉଁ ଅଛି କିଛି ନୀତି ନିୟମ ଅଛି ଆପଣଙ୍କ ପାଇଁ କିଛି ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ଆପଣ ଦାବି ରଖିବା ଯାହା ହେବେ ଆପଣ କିଛି ସମୟ ଆଗରୁ କହୁଥିଲେ, କ'ଣ କହିବେ? ମୁଁ ଦାବି କରେ ଆମର ଦାବି ଯେଉଁ ଅଛି ଆମର ଏଇଟା 1900 ଇପିଏଫ୍ ପେନ୍ସନ୍ ଆସୋସିଏସନ୍ 1995 ମସିହାରେ ହେଇଥିଲା, ଆଜି ଡେଟ୍ରେ 16/11/1995 ହେଇଥିଲା, କିନ୍ତୁ 25 ବର୍ଷ ହେଇଗଲାଣି, କିନ୍ତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ପ୍ରତି କିଛି ଭୃକ୍ଷେପ କରୁନାହାନ୍ତି କି ଆମର ଯେଉଁ ସିନିୟର ସିଟିଜେନ୍ ଯେଉଁମାନେ ପେନ୍ସନ୍ ଭୋଗୀ ସେମାନଙ୍କୁ ପେନ୍ସନ୍ ମିଳୁନି, ସର୍ବନିମ୍ନ 700-800 ରୁ 1000-1200 ଟଙ୍କା ଏମିତି ଦେଉଛନ୍ତି, କିନ୍ତୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଡିସିସନ୍ ଦେଇଥିଲେ 9000 ଟଙ୍କା ମିନିମମ୍ ପେନ୍ସନ୍ ପ୍ଲସ୍ ବାର୍ଦ୍ଧକ୍ୟ ପ୍ଲସ୍ DA ଆମର ମିଶେଇକି ଆମକୁ ଦେବା ପାଇଁ, କିନ୍ତୁ ଆମର କୌଣସି ରାଜ୍ୟ ଦେଇନାହାନ୍ତି, କିନ୍ତୁ କେରଳ ଗଭର୍ଣ୍ଣମେଣ୍ଟରେ ସେମାନେ ପାଇଛନ୍ତି 9000 ପ୍ଲସ୍ ୟୁଜୁଆଲ DA ସବୁ ପାଉଛନ୍ତି। ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ଅଛି ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଅଛି ଆପଣ ଦାବି ରଖୁଛନ୍ତି, ପାଖ ରାଜ୍ୟ ଏମିତି କେଉଁ ରାଜ୍ୟ ଦେଇଛନ୍ତି ଯେଉଁଟା ରାଜ୍ୟ ସରକାର ଦେଇନାହାନ୍ତି ବୋଲି ଆପଣଙ୍କୁ? ହଁ ନିଶ୍ଚୟ ଆମେ କହିବୁ ଅଲଗା ରାଜ୍ୟ କିଛି, ଯଥା ଆମର କେରଳ ରାଜ୍ୟ, କେରଳ ରାଜ୍ୟରେ ସେମାନେ ପାଇଲେଣି, ଆମର ସିନିୟର ସିଟିଜେନ୍ ପାଇଲେଣି, କିନ୍ତୁ ଆମ ରାଜ୍ୟରେ ହେଇନି। ତେଣୁ ମୁଁ ଅନୁରୋଧ କରୁଛି ଆମର ମିଡ଼ିଆ ତରଫରୁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଆମର ଓଡ଼ିଶା ଆମର ଅଲ୍ ଇଣ୍ଡିଆରେ ଯେଉଁ 66 ଲକ୍ଷ ପେନ୍ସନ୍ ଭୋଗୀ ଅଛନ୍ତି, ଯଥା ଓଡ଼ିଶାରେ 162,000 ପେନ୍ସନ୍ ଭୋଗୀ ଅଛନ୍ତି, ତାଙ୍କର ଦୁଃଖ ଦୂର ଦୂର ଆପଣ ଯାହା କହୁଛନ୍ତି ଗୋଟିଏ କଥା ଯାହା ସୂଚନା ମିଳୁଛି ଆପଣଙ୍କ ମୁହଁରୁ ଗୋଟିଏ ଜିନିଷ, କେନ୍ଦ୍ର ସରକାର ଯଦି ଦେଇଛନ୍ତି ଅନ୍ୟ ରାଜ୍ୟକୁ ତ ଦେଇଛନ୍ତି ଦାବିପତ୍ର ପୂରଣ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି, ଆପଣ ଏଇ କଥା କହୁଛନ୍ତି, ଯଦି କେନ୍ଦ୍ର ସରକାର ଦେଇନଥାନ୍ତେ କ'ଣ ଅନ୍ୟ ରାଜ୍ୟରେ କେମିତି ହେଲା? ଅନ୍ୟ ରାଜ୍ୟରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, ଅନ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଇପିଏଫ୍ ଆସୋସିଏସନ୍ ହେଇଛି, ରାଜ୍ୟ ସରକାର କ'ଣ କହିବା? ରାଜ୍ୟ ସରକାରଙ୍କୁ ମୁଁ ମୋର ଇଏ ଅନୁରୋଧ କରୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମ ପ୍ରତି କିଛି ଗୁରୁତ୍ୱ ଦେବେ ଏବଂ ଆମର ଯେଉଁ ଯେତିକି ଡିମାଣ୍ଡ ଅଛି ଫୁଲଫିଲ୍ କରିବେ, ଯେଉଁଟାକି ଆମର ବରିଷ୍ଠ ନାଗରିକମାନେ ତାଙ୍କର ପରବର୍ତ୍ତୀ ଜୀବନ ତାଙ୍କ ସୁଖରେ ଅତିବାହିତ କରିବେ। ପୂର୍ବରୁ ଏମିତି ରାଜ୍ୟ ସରକାର ପାଖରେ ଆପଣ ଦାବି କେତେଥର କରିକି ଆସୁଛନ୍ତି ନା ଆଜି ପ୍ରଥମଥର କହୁଛନ୍ତି? ନାଇଁ ନିଶ୍ଚୟ ଆମେ 2016 ଏଇଟା ଚାଲିଛି, 2016 ଏଇଟା ଇମ୍ପ୍ଲିମେଣ୍ଟ ହେଲା, ବହୁତ ପେନ୍ସନ୍ ଭୋଗୀ 9000 ପାଇଲେ, କିନ୍ତୁ 2018 ଆମେ ଆମର ଇଏରେ ଷ୍ଟ୍ରାଇକ୍ରେ ଆମେ ଚଲେଇଛୁ, ଆନ୍ଦୋଳନ ଚଲେଇଛୁ, ଥ୍ରୋ କଲେକ୍ଟର ସବୁ ଜିଲ୍ଲାର କଲେକ୍ଟରଙ୍କୁ ଦେଇଛୁ, MP MLA ମାନଙ୍କୁ ସବୁ ମେମୋରାଣ୍ଡମ୍ ଦେଇଛୁ, ସେମାନେ ବି ଡିସ୍କସନ୍ କରିଛନ୍ତି, ପାର୍ଲିଆମେଣ୍ଟରେ ବି ଡିସ୍କସନ୍ ହେଲାଣି, ଏବଂ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ବି ସିଏ ଆମର ଦେଇଛନ୍ତି, ସୀତାରମଣ ମ୍ୟାଡ଼ାମ୍ଙ୍କୁ ଦେଇଛନ୍ତି, ଫାଇନାନ୍ସ ମିନିଷ୍ଟର ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟରକୁ ସେ ଦେଇଛନ୍ତି, ସେଇଟା ପାଇଁ ସେ ଆମର ଲେଟର ଦେଇଛନ୍ତି, କିଛି ଗୁରୁତ୍ୱ କରିନାହାନ୍ତି କି ଆମର କିଛି ପେନ୍ସନ୍ ଲାଗୁ ହେଇନାହିଁ ଏପର୍ଯ୍ୟନ୍ତ। ନିହାତି ଯେହେତୁ ଯଦି କହିବା ଯେହେତୁ ଅଲ୍ ଓଡ଼ିଶା APF ପେନ୍ସନ୍ ଆସୋସିଏସନ୍ର ଯେଉଁ କୋରାପୁଟ ଜିଲ୍ଲା ଶାଖାରେ ସିଧାସଳଖ ଦାବି ରଖିବା ପାଇଁ ସିଧାସଳଖ ପହଞ୍ଚନ୍ତି, ଯଦି କହିବେ ମାଲକାନଗିରି ଜିଲ୍ଲା ଅଧିକାରୀ ବି ଅଛନ୍ତି, କିଛି କର୍ମଚାରୀ ଅଛନ୍ତି, ତାଙ୍କ ମୁହଁରେ ଆମେ କିଛି ପ୍ରତିକାର କ'ଣ କହିବା? ଦେଖନ୍ତୁ ପୂର୍ବରୁ ଯଦି କହିବା ଯାହା କହୁଥିଲେ ସାର୍ଙ୍କ ମୁହଁରୁ ଗୋଟେ କଥା ଶୁଣନ୍ତୁ, କେନ୍ଦ୍ର ସରକାର ଦେଇଛନ୍ତି ବ୍ୟବସ୍ଥା ଆପଣମାନଙ୍କ ପାଇଁ, କିନ୍ତୁ ବିଭିନ୍ନ ରାଜ୍ୟରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ସହିତ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଛି, ସେମାନଙ୍କୁ ବ୍ୟବସ୍ଥା କରାଯାଇଛି, କିନ୍ତୁ କେନ୍ଦ୍ର ସରକାରର ଯୋଜନା ରାଜ୍ୟ ସରକାର ସହିତ ଯଦି ବୁଝାମଣା ଥାଆନ୍ତା ଆପଣମାନଙ୍କ ଦାବି ବି ପୂରଣ ହୋଇଥାନ୍ତା, କିନ୍ତୁ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଯେଉଁ ବୁଝାମଣା ରହିବା କଥା ଯେଉଁଟା ଆପଣମାନଙ୍କ ପାଇଁ ସମସ୍ୟା ସାମ୍ନା କରୁଛି, କ'ଣ କହିବେ ରାଜ୍ୟ ସରକାର ପାଇଁ? ମୁଁ ହେଉଛି ନଳିନୀକାନ୍ତ ରଥ, ମାଲକାନଗିରି ଡିଷ୍ଟ୍ରିକ୍ଟ ଅଲ୍ ଓଡ଼ିଶା ଏମ୍ପ୍ଲୟିଜ୍ ପେନ୍ସନର୍ ଆସୋସିଏସନ୍ର କନ୍ଭେନର୍। ଆମର ସର୍ବନିମ୍ନ ଦାବି ହେଉଛି ଯେ ମାସିକ 9000 ସର୍ବନିମ୍ନ ଦାବି, ଆଉ ଏଇଟା ବି ସୁପ୍ରିମକୋର୍ଟ ଆମର ଅର୍ଡ଼ର ଦେଇଛନ୍ତି ଦେବା ପାଇଁକି। ଆମେ ଯାହା ପେନ୍ସନ୍ ପାଉଛୁ ଅବସର ପରେ 30-35 ବର୍ଷ ଚାକିରି କରି 1100-1900 ବହୁତ ଦୁଃଖ ଲାଗୁଛି ଆଜ୍ଞା। ତେଣୁ ଏ ଦିଗରେ ତ ଏଇଟା ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିଛୁ, ତ ରାଜ୍ୟ ସରକାର ଏଥିରେ ସୁପାରିଶ କରିବେ ଭବିଷ୍ୟତରେ ମୁଁ ଆଶା କରୁଛି, କିନ୍ତୁ ରାଜ୍ୟ ସରକାର ଆମମାନଙ୍କର ରାଜ୍ୟରେ ଯେଉଁ ଆମେ ଅବହେଳା ହେଉଛୁ ବିଭିନ୍ନ ରାଜ୍ୟରେ, ସମସ୍ତ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ତାଙ୍କ ରାଜ୍ୟର ଯେଉଁ EPF ପେନ୍ସନ୍ ଭୋଗୀ ଅଛି ସେମାନେ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ। ଏଥିପାଇଁକି ଆମର ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି ଲୋକସଭାର, ଆମେ ଆମ ଓଡ଼ିଶାର ପ୍ରତ୍ୟେକ MPଙ୍କ ଥ୍ରୁରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛୁ, ବୁଝିଲେ କି, ଏବଂ ଆମେ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଥ୍ରୁରେ କଲେକ୍ଟରଙ୍କ ଥ୍ରୁରେ 30 ଜିଲ୍ଲା ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛୁ। ଆମେମାନେ ଅବହେଳିତ ଅବସ୍ଥାରେ ଅଛୁ, ଆମର ସର୍ବନିମ୍ନ ଦାବି ଯେଉଁ ମୁଖ୍ୟତଃ 4 ରହିଛି, ସର୍ବନିମ୍ନ ମାସିକ 9000 ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଉ, ଏବଂ ଆମକୁ ବର୍ଦ୍ଧିତ ପେନ୍ସନ୍ ସହିତ
महंगा भत्ता दिया आम स्वर रखुचु जो सरकार आम मान दावी को ये करूँ यहाँ सर्वनिम्न किसी सरकार क्षति होने आम सरकार पाखे काम करमर यहाँ आकचुआली न्याज्य दाबी आम एत अवहेलित आम सर्वनिम्न 2000 टका पाइबू सरकार पाखे कम कर 30 वर्ष 35 वर्ष आमको बहुत दुख लगुच निहाती जहाँ भी आम शुणुते दाबी विभिन्न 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 समस्या रही है जेहतु सर्वनिम्न मासिक पेंशन जे 9000 टका महंगा भत्ता देखें दाबी रही है माननीय सुप्रीमकोर्ट को निर्देश आधार वर्धित पेंशन पर दाबी रखुंत तो एमती विभिन्न जो समस्त ईपीएफ पेंशन भोगी मान चिकित्सा भत्ता कि आयुष्मान योजना सामिल करने व्यवस्था रखाई तो ये जो विभिन्न व्यवस्था जो दाबी रखुंत कह समस्त ईपीएफ पेंशन वरिष्ठ वरिष्ठ नागरिक मान सामाजिक सुरक्षा जगह देवर जो दाबी रखुंत तो चारि चारिटे दाबी रही है कि पूर्व वर्षर आरंभ करके पूर्व अवगत स्थानीय लोकप्रतिनिधि कथा कहवा ना सरकारी स्तर में जिलापा कथा कहवा तो विभिन्न स्तर से बारंबार दाबी रखा से दाबी करुँच कि आज पर्यटन कथ किए बा शुणी देखा जाऊ 30 वर्षर चाकरी चाकरी जीवन में सेमकर जो अपेक्षा अच्छी सरकार जो दाबी रोचे दाबी पूरण करने 30 वर्ष बीतीगला 30 वर्ष भितर दाबी पूरण आज भी करें नहीं सरकार तो प्रशासन क्षेत्र कथा कहवा ना प्रतिनिधि कथा कह ना सरकार कथा कहवा तो विभिन्न स्तर से द्वारस्थ पर भी आज भी पूरण हो पारे देखा जाओ सरकार कौन एम चारिटी दाबी को पूरण करेंगे तार समय ही कह कोरापुट संतोष बाबू सह गोपाल पाड़ी रिपोर्ट अर्गस न्यूज।